ଆଜି ଶୁଣିବା ଚନ୍ଦ୍ରଶେଖର ରଥଙ୍କର କ୍ଷୁଦ୍ର ଗଳ୍ପ ଅନ୍ତିମାର ଶେଷ ଭାଗ। ଜଳନ୍ଧର କିନ୍ତୁ ଜାଣିପାରୁନଥାଏ ସେପରି କାହିଁକି ହେଉଛି, କାହିଁକି ଜ୍ୱର ମାଡ଼ି ଆସିଲା ପରି ମୁହଁ ଦେହ ଫଣ ଫଣ ତାତି ଯାଉଥାଏ, କାହିଁକି ତା ଭିତରେ ଓଲଟ ହୋଇଯାଉଥାଏ। ଆଶ୍ଚର୍ଯ୍ୟର କଥା, ଜଳନ୍ଧର ଆଉଥରେ ମେଢ ପାଖକୁ ଯିବାକୁ ସାହସ ସଞ୍ଚୟ କରିପାରୁନଥାଏ, କାହିଁକି ସେ ଥରୁଥାଏ। କାହାକୁ ତାର ଭୟ ହେଉଥାଏ ଯେ ସେଇଠି ଆଉଥରେ ପହଞ୍ଚିଲେ ସେ ଅଣାୟତ୍ତରେ ଭିଡ଼ି ହୋଇଯିବ, ସେ ଅପୂର୍ବ ରୂପରାଶିରେ ହୁଏତ ଲାଖିଯିବ, ହୁଏତ ସେଇଠି ସେ ବିଲୀନ ହୋଇଯିବ। ମୁହଁ ସଞ୍ଜବେଳକୁ ନିଧି ଆସି ପହଞ୍ଚିଲା। କିରେ ଜଳ, ତୁ ମେଢ ପାଖରୁ ଫେରିଆସିଲୁଣି? ଆଜି ମୁଁ ପାଞ୍ଚଟା ମେଢ଼ରେ ପୂଜା ପ୍ରସାଦ ପାଇଲି, ସବୁଠି ବଢ଼ିଆ ହୋଇଛି, ହେଲେ ବିନ୍ଧାଣୀ ସାହିବାଲା କମାଲ କରିଦେଇଛନ୍ତି, ତତେ କେମିତି ଲାଗିଲା? ଜଳନ୍ଧର କିଛି ନ କହି ଚୁପଚାପ ବସି ରହିଲା। ନିଧି ଡରିଗଲା। ଆଚ୍ଛା, ତୁ ସକାଳୁ ସେମିତି ଘରେ ବସିଛୁ ନା କ'ଣ, ତୁ କୁଆଡ଼େ ଯାଇନାହୁଁ? ନା। ବଢ଼ିଆ ମୌକା ଛାଡ଼ିଦେଲୁ, ହେଲେ ଭସାଣୀକୁ ଯିବୁ ନା ନାହିଁ? ଆଜି ଯାହା କହ, ମୋତେ ଭାରି କଷ୍ଟ ଲାଗିଲା, ତୁ ଥିଲେ କାନ୍ଦି ପକାଇଥାନ୍ତୁ, ସେ ବ୍ରାହ୍ମଣ ଯେମିତି ବିସର୍ଜନ କଲା ନା ଦେବୀ ପ୍ରତିମାକୁ। ଜଳନ୍ଧର ଆବେଗରେ ପଚାରିଲା, ବିସର୍ଜନ ସରିଗଲା ନା କ'ଣ? ଆବେ ନାଇଁ, ସେ ମନ୍ତ୍ର ପଢ଼ି ତାଙ୍କୁ ବିସର୍ଜନ କରିଦେଲା। ଗୋଟେ ଓଷାର ମୁହଁ ଚେମ୍ବୁରେ ପାଣି ଭର୍ତ୍ତି କରିଥାଏ, ହାତରେ ଗୋଟେ ଛୋଟ ଦର୍ପଣ ଧରି ଦେବୀଙ୍କ ପ୍ରତିମାକୁ ମନ୍ତ୍ର ପଢ଼ି ପଢ଼ି ସେ ଚେମ୍ବୁ ପାଣିରେ ଧୀରେ ଧୀରେ ବୁଡ଼େଇ ଚାଲିଥାଏ। ତା ମନ୍ତ୍ରଗୁଡ଼ାକ ବାହୁନି ବାହୁନି କାନ୍ଦିଲା ପରି ଶୁଭୁଥାଏ। ଯେତେ ସବୁ ସେଇଠି ସେତେବେଳେ ଥିଲେ ସମସ୍ତେ ତଳକୁ ମୁହଁ ପୋତି ଠିଆ ହୋଇଥାନ୍ତି, ସମସ୍ତଙ୍କର ଆଖି ଜକେଇ ଯାଉଥାଏ। ସେଉଠୁ ଜଳନ୍ଧର ଉତ୍କଣ୍ଠିତ ହୋଇ ପଚାରିଲା, ସେଉଠୁ ସେ ଦର୍ପଣ ଚେମ୍ବୁ ଭିତରେ ବୁଡ଼ିଗଲା? ବ୍ରାହ୍ମଣ ଆଉ ଟିକିଏ କ'ଣ କରି ସେ ଚେମ୍ବୁ ଧରି ଉଠିଲା, ପଛକୁ ଲେଉଟି ଦେବୀ ମେଢ଼କୁ ଆଉ ଚାହିଁଲା ନାହିଁ, ସେମିତି ଟାଉ ଟାଉ କରି ଚାଲିଗଲା। ସମସ୍ତେ କହିଲେ, ଯେମିତି ପ୍ରଥମେ ସେ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲା ସେମିତି ସେଇ ପ୍ରାଣକୁ ନେଇ ସେ ଚାଲିଗଲା, ଏଣିକି ମେଢ଼ରେ ଯେଉଁ ମାଟି ପ୍ରତିମାକୁ ସେଇ ମାଟି ପ୍ରତିମା, ତା ଦେହରୁ ଦେବୀ ଓହ୍ଲେଇ ଗଲେ। ତାପରେ ଆଉ କ'ଣ, ତୁ ମୋତେ କହିଥିଲୁ ନା, ଦେଖି ଜାଣିଲେ ସେ ପ୍ରତିମା ହସୁଛନ୍ତି, ନିଶ୍ୱାସ ମାରୁଛନ୍ତି, ତାଙ୍କ ଆଙ୍ଗୁଠି ହଲୁଛି, ମୁଁ ବି କାଲି ସେଇଆ ଦେଖିଲା ପରେ ଲାଗିଥିଲା। ଆଜି ସେ ବ୍ରାହ୍ମଣ ଚାଲିଗଲା ପରେ ସତକୁ ସତ ସେ ପ୍ରତିମାରେ ଆଉ ଦିଅନ୍ଥିଲା ପରି ଦିଶୁନାହିଁ, ସେମିତି ଦାଉ ଦାଉ ଦିଶୁନାହିଁ, ଜିଅନ୍ତା ଦିଶୁନାହିଁ, ସତେବା ଯାହା ଥିଲା ତାର ମୁର୍ଦ୍ଦାରଟା। ଚବେ, ଚଡ଼କ ପଡ଼ିଲା ପରି ଜଳନ୍ଧର ଗର୍ଜି ଉଠିଲା, ବିଜୁଳି ପରି ଛାଟି ହୋଇଗଲା, କାହାକୁ ଅପେକ୍ଷା ନକରି ଧାଇଁଗଲା ଦାଣ୍ଡକୁ, ସେଠୁ ସିଧା ବିନ୍ଧାଣୀ ସାହି ମେଢ଼ ପାଖକୁ। ନିଧି ତା ପଛେ ପଛେ ଚାଲିଥାଏ, କ'ଣ ହେବ ଦେଖିବାକୁ। ଜଳନ୍ଧର ଧାଇଁ ଧାଇଁ ଧକଉଥାଏ, ମେଢ଼ ପାଖରେ ଲୋକ ଭିଡ଼ ନଥାଏ, କାଁ ଭାଁ ଦୁଇ ଚାରି ଜଣ କ'ଣ ସବୁ ଯୋଗାଡ଼ ଯନ୍ତ୍ର କରୁଥାନ୍ତି, ଦୀପଟିଏ ଜଳୁଥାଏ। ଜଳନ୍ଧର କନାଟି ବାଡ଼ ପାଖେ ଠିଆ ହୋଇ ରହିଲା, ଚାହିଁ ରହିଲା ଦେବୀଙ୍କୁ ଅପଲକ ଆଖିରେ। ହଠାତ୍ ଗୋଟାଏ ପଲକରେ ସେ ବାଡ଼ ଡେଇଁ ଯାଇ ଦେବୀଙ୍କୁ କୁଣ୍ଢେଇ ଧରିଲା, ଲାଖିଗଲା ସେ ବିଗ୍ରହରେ। ସେ ମହିଷାସୁରର ଆର୍ତ୍ତନାଦକୁ ମହାସିଂହର ହେଣ୍ଟାଳକୁ ଅତିକ୍ରମି ଯାଇଥିଲା, ଦେବୀ ପ୍ରତିମାର ବେକରେ ବାହୁ ବେଢ଼େଇ ଦୁଇ ଗୋଡ଼କୁ ପଛରେ ଛନ୍ଦି ଦେଇଥିଲା। ନିଧି ଛାନିଆ ହେଇ ହାଉଳି ଖାଇଗଲା, ଲୋକେ ହାଁ ହାଁ କରି ଘେରିଗଲେ, ଡାକ ହାକ ହୋଇ ଅନେକ ରୁଣ୍ଡ ହୋଇଗଲେ। ଆରେ ହେ ଓହ୍ଲେଇଆ, ଜଳ ସାଇବାଲା ତୋତେ ହାଣିଦେବେ ରେ, ଭିଡ଼ି ଆଣେ ସେ ପ୍ରକୃତି ଛଡ଼ା ବୋଦାଟାକୁ, ଏଇଠି ପଶୁ ବଳି ଦେଇଦେବା। ଧର ଧର ମାର ମାର ଶବ୍ଦ ଚାରିଆଡ଼େ ଶୁଭିଲା, ଚାରିଜଣ ଭେଣ୍ଡିଆ ଜଳନ୍ଧରର ଜାବ ଫିଟେଇବାକୁ ଟଣାଟଣି କଲେ, ମେଢ଼ ଦୋହଲି ଗଲା, ପ୍ରତିମା କମ୍ପିଲା, ଜଳନ୍ଧରର ଦେହ ସାରା ଝାଳରେ ବୁଡ଼ି ଯାଇଥିଲା, ତା ତାଳୁରୁ ତଳିପା ଯାଏ ଥରୁଥାଏ ବରଡ଼ାପତ୍ର ପରି, ବରଡ଼ାପତ୍ର ପରି ଥରୁଥାଏ ଦେବୀଙ୍କ ଅପରୂପ ପ୍ରତିମା। ସେମାନେ ଯେତେ ଭିଡ଼ିଲେ ଜଳନ୍ଧରର ଜାବ ଫିଟିଲା ନାହିଁ, ଲୁହା ଷଣ୍ଢୁଆସି ପରି ତା ହାତ ଗଣ୍ଠି ପଡ଼ିଯାଇଥାଏ, ତା ପାଦ ଛନ୍ଦି ହୋଇଯାଇଥାଏ। ତାକୁ ସେମାନେ ଟାଣିଲା ବେଳେ ଖଣ୍ଡିଆ କରି ପକାଇଲେ, ଲୁହା ଛଡ଼ ପୁରେଇ ତାଡ଼ିଲା ବେଳକୁ କିଏ ତାଗିତି କଲା, ଆରେ ସାବଧାନ, ଦେବୀଙ୍କର ବିଗ୍ରହ ଖଣ୍ଡିଆ ହୋଇଯିବ। ନିଧି କନାଟି ବାଡ଼ ଏପଟରେ ଠକ୍ ଠକ୍ ଥରୁଥାଏ, ତା ପାଟି ଶୁଖିଯାଉଥାଏ, ଜିଭ ଭିଡ଼ି ରହୁନଥାଏ ଭୟରେ, କ'ଣ ହେବଟି, ସେମାନେ ବୋଧେ ଜଳକୁ ପ୍ରାଣରେ ମାରିଦେବେ, ତାକୁ ସତକୃତ ବଳି ଦେଇଦେବେ, ସେ ଅଥୟ ଅଣାୟତ୍ତ ସମୟ
କେତେ କାଳ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ସବାର ହୋଇ ରହିଲା କେଜାଣି? ବିସ୍ମୟ, କ୍ରୋଧ, ଜିଜ୍ଞାସାରେ, ଖର୍ଷାଣ, ଖଡ଼ଗ, ଖଟ୍ୱାଙ୍ଗ, ତ୍ରିଶୂଳ ସେ ପବନରେ ବିଜୁଳି ପରି ଚମକୁଥାନ୍ତି। ମହାସମର ଜାରି ରହିଥାଏ ସମସ୍ତଙ୍କ ସମକ୍ଷରେ, ସମସ୍ତଙ୍କ ସତ୍ତ୍ୱେ। ନିଧି ଦେଖିଲା ଯେ ଜଳନ୍ଧର ଏଣିକି ରହି ରହି କମ୍ପୁଛି। ତା କମ୍ପିବା ଧିମେଇଗଲା ଏବଂ ସେ ନିଶ୍ଚଳ ହୋଇଗଲା। ଅଚାନକ ଲଦଲାଦ ଖସି ପଡ଼ିଲା ଜଳନ୍ଧର ମହିଷାସୁର ଉପରେ, ସିଂହ ଉପରେ। ପଡ଼ିଗଲା ପରେ ସେ ଆଉ ହଲଚଲ ହେଲା ନାହିଁ। ମରିଗଲେ କେଉ? ତାକୁ ସେମାନେ ଟେକି ଆଣିଲେ ଛେଦ ପଡ଼ିଥିବା ବଳି ପରି। କନାଟି ବାଡ଼ ଏପଟେ ତଳେ ଶୁଆଇଦେଲେ ତାକୁ ସେମାନେ। ବେଢ଼ି ରହିଲେ ଚାରିପଟେ। ନିଧି ଛାନିଆ ହୋଇ ଅନେଇଥାଏ ଜଳନ୍ଧରର ମୁହଁକୁ। ଆଖି ଦରବୁଜା, ମୁହଁ ସେତା, ହେଲେ କେମିତି ଗୋଟାଏ ଖୁବ୍ ଶାନ୍ତ, ତୃପ୍ତ, ମୁଗ୍ଧ ଭାବ ତା ଚେହେରାରୁ ଜଣାପଡ଼ୁଥାଏ। ସେ ତା ବୁକୁକୁ ନିଘା କରିଥାଏ। ତା ଜାମା ବୋତାମ ଫିଟି ଯାଇଥାଏ। ଝାଳ ସରସର ଦେହ ସାରା। ତଥାପି ନିଧି ଜାଣିପାରିଲା ଯେ ଜଳର ନିଶ୍ୱାସ ଚାଲିଛି। ଜଣେ ମଧ୍ୟବୟସ୍କ କିଏ ମଧ୍ୟ ଟିକେ ନଇପଡ଼ି ତା ନାକ ପାଖରେ ହାତ ରଖି ସେଇଆ କହିଲା, ବଞ୍ଚିଛି ବଞ୍ଚିଛି। କିଏ ସେଇଟା? ସେଇ ତଳ ସାହିର ବାଳୁଙ୍ଗା ଟୋକାଟା, ଏଇଠି ସର୍ବଦା ବୁଲୁଥାଏ ନା। କ'ଣ ତା ନାଁଟି? ଆରେ କ'ଣ ତାର ନାଁ? ତା ଘର କେଉଁଠି? ବାପା ନା କ'ଣ? ସେଇ ନିରବତା ଭିତରେ ସେଇ ବୟସ୍କ ଜଣକ ମୁନ୍ଦେ ପାଣି ଆଣି ଜଳନ୍ଧର ମୁହଁରେ ଛାଟୁଥାନ୍ତି। ସାହସ ପାଇଲା ପରେ ନିଧି କହିଲା, ତା ନାଁ ଜଳନ୍ଧର ହାତିଆଳ, ମୁଁ ତା ଘର ଦେଖିଛି। ଆଚ୍ଛା ଆଚ୍ଛା, ଗୋଟେ ରିକ୍ସାରେ ପକାଇ ଆକୁ ତା ଘରକୁ ନେଇଯା। ଶଙ୍କିଲା ପରି, ଛାନିଆ ହେଲା ପରି ନିଧି ଜଳନ୍ଧରକୁ ସମ୍ଭାଳି ଧରିଥାଏ। ତା କାନ୍ଧରେ ଜଳନ୍ଧରର ନିଶ୍ୱାସ ତାକୁ ବଳ ଦେଉଥାଏ। ସେ ବୟସ୍କ ଜଣକ ରିକ୍ସା ପଛରେ ଆସି ନିଧିକୁ ବୁଝାଇଲା ପରି କହିଲେ, କିଛି ଭୟ କରିବାର ନାହିଁ, ମାଆଙ୍କର କୃପା ଅଛି, ସେ ଭଲ ହୋଇଯିବ। ଭାଗ୍ୟକୁ ଦେବୀଙ୍କ ମନ୍ତ୍ର ବିସର୍ଜନ ସରିଥିଲା, ପ୍ରତିମାରେ ଆଉ ପ୍ରାଣ ନଥିଲା, ନହେଲେ ଟୋକା ସେଇଠି ଜଳି ଯାଇଥାନ୍ତା। ନିଧି ସିତେଇଗଲା, ଜାକି ଧରିଲା ଜଳନ୍ଧରର ଝାଳ ସରସର କାକର ଦିହଟକୁ। ସେଦିନ ସନ୍ଧ୍ୟାରେ ମେଢ଼ ବାହାରିଲା ଖୁବ୍ ପଟୁଆରରେ। ତଳସାହି ମୁଣ୍ଡରେ ଢୋଲମାଡ଼ ଶୁଭିଲା, ମହୁରୀ ବାଜିଲା। ପଡ଼ିଶା ଘରର ବିଶୁ କକା ଜଳନ୍ଧରକୁ ଦେଖି ତା ନାଡ଼ି ଚିପି କହିଲେ, କିଛି ଭୟ କରିବାର ନାହିଁ, ତାକୁ ନିଦ ହୋଇଯାଇଛି, ଉଠାଅ ନାହିଁ, ସେ ଭଲ ହୋଇଯିବ। ନିଧି ଦ୍ୱିଭାଗ ହୋଇ ରହିଥାଏ, ଜଳକୁ ଛାଡ଼ିଗଲେ ତା ମା ଛାନିଆ ହୋଇଯିବ, ତେଣୁ ବିନ୍ଧାଣି ସାହି ମେଢ଼ ଚାଲିଯିବ, ସେ ଦେଖିପାରିବ ନାହିଁ। ଫେର ତାକୁ କେମିତି ଗୋଟାଏ ଡର ବି ମାଡ଼ିଲା। ସେ ଆଉ ମେଢ଼ ପାଖକୁ ଯାଇ ବିସର୍ଜନ ଘାଟରେ ମୁକୁଟ କାଢ଼ିବାକୁ ସାହସ କଲା ନାହିଁ। ତା ବାହାରେ ମହିଷାସୁର ମୁକୁଟଟା ଚେପା ହୋଇଯାଇଥିଲା ଜଳନ୍ଧର ତା ଉପରେ ପଡ଼ିଯିବାରୁ। ମେଢ଼ ପଟୁଆର ଘୁଞ୍ଚିଗଲା ଆର ସାହିକୁ, ଦୂରକୁ ଦୂରକୁ ଘୁଞ୍ଚିଗଲା ଢୋଲ ମହୁରୀର ଘନ ନାଦ। ରାତ୍ରିର ନିରବତା ଓହଳି ଆସିଥିଲା ଶୀତଳ ଆକାଶରୁ, ତାରାମାନେ ବୁଣି ହୋଇଗଲେ, ନଈପଠା ସେପାରି ପାହାଡ଼ ଆଉ ପ୍ରତିଧ୍ୱନି ତୋଳିଲା ନାହିଁ। ସେହି ପ୍ରଥମ ପ୍ରହର ଭିତରେ ନଈର ସହର ପାଖ ଦକ୍ଷିଣ ଧାରରେ ଦେବୀଙ୍କର ବିସର୍ଜନ ସରିଗଲା। ତା ପରଦିନ ଦୁର୍ବଳ ଥମଥମ୍ ସକାଳ, ଜଳନ୍ଧର ମାସେ ବାଧିକା ପଡ଼ିଥିବା ରୋଗୀ ପରି ଉଠି ବସିଲା। ତାକୁ ଉଶ୍ୱାସ ଲାଗିଲା, ପବନରେ ଉଡ଼ିଗଲା ପରି ତାକୁ ଲାଗୁଥାଏ। ବିଶୁକକା ଆସି ଦେଖିଦେଇଗଲେ, ଆଉ ଚିନ୍ତା ନାହିଁ, ଏଥର ଜଳଟା ବର୍ତ୍ତିଗଲା ଜାଣ। କିଛି ସମୟ ରହି ତାକୁ ଆଉଁସି ସାଉଁଳି ଚାଲିଗଲେ। ଜଳନ୍ଧର ମଞ୍ଜ ଟାଣ ଧରି ଆସିଲା। ଦୁଇ ଦିନ ଧରି ସେ ଘରୁ ଗୋଡ଼ କାଢ଼ି ନଥିଲା, ଦୁଇ ଦିନ ନିଧି ମଧ୍ୟ ତା ପାଖକୁ ଆସିନଥିଲା। ତା ପରଦିନ ସକାଳୁ ସେ ଆସି ପହଞ୍ଚିଗଲା। ଜଳନ୍ଧର ତାକୁ ଦେଖି ଅଳ୍ପ ହସିଲା, କେବେ ହୁଡ଼ୁମା, ଏଥର ବାଘ ଧରିଲୁଣି ତ, ବାହାରି ପଡ଼, ଘେରାଇ ବୁଲି ଆସିବା। ଜଳର ମା ଶୁଣି ପାଟି କଲା, ନାହିଁ ବାପା, ତାକୁ ଆଉ ଖରା ତାରାରେ ନେନା, ତାର ନୂଆ ଦେହ ପରି ହୋଇଛି। ନାହିଁ ମାଉସୀ, ସେ ଥରେ ବୁଲି ଆସିଲେ ତାକୁ ଫୁର୍ତ୍ତି ଲାଗିବ। ଜଳଧର ବି ଉଠି ଜାମା ପ୍ୟାଣ୍ଟ ଗଳେଇ ବାହାରି ପଡ଼ିଲା। ଦୁହେଁ ରାସ୍ତା ଉପରକୁ ଆସିଯିବାରୁ ତାକୁ ସତକସତ ଭାରି ଭଲ ଲାଗିଲା। ନିଧି କ'ଣ ଭାବିଲା କେଜାଣି, ସେ ବିନ୍ଧାଣି ସାହି ଆଡ଼ ବାଟେ ଚାଲିଗଲା। ମେଢ଼ ପାଖରେ ଖାଲି ବାଉଁଶ ଛାଞ୍ଚଟା ଥିଲା, ସେଥିରେ ଗଣ୍ଡାଏ କାଉ ବସି ରାବୁଥିଲେ। ସେ ଜଳନ୍ଧରକୁ ସେଠି ଠିଆ ହେବାକୁ ଦେଲା ନାହିଁ, ନାନା କଥା କହି ବାଁରେ ନେଇଗଲା ନଈ ଘାଟ ଆଡ଼କୁ। ସେଇଠି ସେ ଦୁହେଁ ଅସୁମାରେ ଦୁଇ ପ୍ରହର ବିତାଇଛନ୍ତି, କେତେ ଡେଇଁଛନ୍ତି, ପାଣିରେ ପହଁରିଛନ୍ତି। ପୁରୁଣା ଆମ୍ବ ଗଛ ପାଖରେ ମାଟି ଖାଇଯାଇଥିଲା, ସେଇଠି ଘାଟ ଦିଶେ ନାହିଁ। ସେ ଗଡ଼ାଣୀକୁ ଆଗେଇ ଗଲେ ଆଉ ଦଶ ପାହୁଣ୍ଡରେ ଘାଟ, ସେଇ ମୋଡ଼ ପାଖରେ ଓହ୍ଲେଇଗଲା, ମାତ୍ର ଦୁହେଁ ଥମ୍ ହୋଇ ଠିଆ ହୋଇଗଲେ। ଘାଟରୁ ନଈ ପାଣି ଛାଡ଼ି ଯାଇଥାଏ, ଆଣ୍ଠୁଏ ପାଣିରେ ନଈହୁଡ଼ା ଉପରକୁ ଆଉଜିଲା ପରି ଯାହା ଦିଶିଲା ସେଥିରେ ସେମାନେ ଛାନିଆ ହୋଇଗଲେ। ସେଇ ବୋଧେ ଦେବୀ ପ୍ରତିମାଙ୍କ ଅବଶେଷ, ମଥାଟା ଝଡ଼ି ଯାଇଥାଏ,
ସେଇଠି ଗୋଟିଏ ଡେମ୍ଫ ପରି କ'ଣ ଉଭାରି ରହିଥାଏ, ଦେହ ସାରା କାଦୁଅ ସାଲୁଗାଲୁ, ହାତ ପାପୁଲି ଝଡ଼ି ଯାଇଥାଏ, ବାହା ଉପରୁ ମାଟି ଖସିଯାଇ ଭିତରର ନଡ଼ା ଆଉ ସୁତୁଲି ଦିଶୁଥାଏ। ସେଇଠି ସେମାନଙ୍କୁ ପଛ କରି ଯେ ବସିଥାଏ ତାକୁ ଏ ଦୁହେଁ ଜାଣିଛନ୍ତି ତ, ଭୟରେ ସେମାନେ ତା ପାଖରେ ପଶନ୍ତି ନାହିଁ। ସେ ଖଣ୍ଡ ଦୂରରେ ପଳାଶ ଶିମୁଳି ବଣ ଭିତରେ ରହୁଥିବା ମଶାଣି ଚଣ୍ଡିଆ ତାନ୍ତ୍ରିକ, ସେ ତା ସାମ୍ନାରେ ନିଆଁ ଜାଳି ତା ଉପରକୁ ଫୁଲର ପାଖୁଡ଼ା ପକାଉଥାଏ, ଧୂଆଁ ଉଠୁଥାଏ, ତା ଦୁଇ ପାଖେ ଆଉ କ'ଣ ସବୁ ମାଟି ସରାମାନଙ୍କରେ ଥୁଆ ହୋଇଥାଏ। ସେ ଅଭିଚାରିକ ମନ୍ତ୍ର ଜପୁଥାଏ, ବିକଟାଳ ଶୁଭୁଥାଏ ତା ସ୍ୱର, ତା ଝାମ୍ପୁରା ମୁଣ୍ଡକୁ ବାରମ୍ବାର ତଳେ ଲଗାଇ ସେ ପ୍ରଣାମ କରୁଥାଏ। ନିଧିର ହୋସ ଆସିଲା ଯେତେବେଳେ ସେ ଦେଖିଲା ଜଳନ୍ଧର ହାତ ଯୋଡ଼ି ଥରୁଛି, ତା ଆଖିରୁ ଧାର ଧାର ଲୁହ ଝରିଯାଉଛି। ସେ ସେଇଠି ଆଣ୍ଠେଇ ପଡ଼ି ମୁଣ୍ଡ ତଳେ ଲଗାଇ ରହିଲା, ହାତ ଲମ୍ବେଇ ଦେଲା ଆଗକୁ। ନିଧି ଆତଙ୍କିତ ହୋଇ ଚାହିଁଥାଏ, ଦେବୀଙ୍କର ସେ ଅବଶିଷ୍ଟ ରୂପକୁ ଥରିଲା ଥରିଲା ହାତରେ ନମସ୍କାର କରୁଥାଏ। ସେ ଅନୁଭବ କରୁଥାଏ ଯେ ସେଇଟା ବୋଧେ ଜଳନ୍ଧରର ସଙ୍କଟ ବେଳା, ତାକୁ ଉଠାଇବା ଉଚିତ ହେବ ନାହିଁ, ୟା ପରେ ସେ ହୁଏତ ବର୍ତ୍ତିଯିବ ନତୁବା ନିବର୍ତ୍ତିଯିବ। ମଶାଣି ଚଣ୍ଡିଆ ତାନ୍ତ୍ରିକ ବାରମ୍ବାର ପ୍ରଣାମ କରୁଥାଏ, ଅପରାଧ ପାଇଁ କ୍ଷମା ମାଗୁଥାଏ, ତା ପାଇଁ ଜଗତ ପାଇଁ। ସୂର୍ଯ୍ୟ ଉଠି ଆସୁଥାଏ ପୁରୁଣା ଆମ୍ବତୋଟା ଗହଳରୁ।